ମହାଶିବରାତ୍ରିର କାରଣ କ'ଣ ବା ଆମେ ଓଡ଼ିଆ ଲୋକ ଯାହାକୁ ଜାଗର ବୋଲି କହୁ। ତ ଅନେକ ଲୋକ ଭାବନ୍ତି ମାତା ପାର୍ବତୀ ଆଉ ଶିବଙ୍କ ବିବାହ ଦିନଟିକୁ ଜାଗର ବୋଲି ଆମେ କହୁ, କିନ୍ତୁ ପ୍ରକୃତ କାରଣ ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଭଗବାନ ଶିବ, ଯିଏ ହେଉଛନ୍ତି ନିରାକାର, ଯାହାର ଆକାର ନଥାଏ, ଯିଏ ହେଉଛନ୍ତି ସର୍ବଶକ୍ତିମାନ, ସେ ଏଇ ଦିନରେ ନିରାକାରରୁ ଆକାର ରୂପ ନେଇଥିଲେ, ମାନେ ଶିବଲିଙ୍ଗ ରୂପରେ ପ୍ରଥମେ ଆବିର୍ଭାବ ହୋଇଥିଲେ। ଭଗବାନ ବିଷ୍ଣୁ ଆଉ ବ୍ରହ୍ମା ଆଉ ସମସ୍ତ ସଂସାର ଦେବାଦେବୀଗଣ ତାଙ୍କର ପୂଜା କରିଥିଲେ। ତ ଏଇ ଆବିର୍ଭାବ ଦିନଟିକୁ କଥା ଅନୁସାରେ ଆମେ ମହାଶିବରାତ୍ରି ବା ଜାଗର ବୋଲି କହୁ। ତ ଆପଣ ଯଦି ଜାଣିଥିଲେ ଏ କଥାଟିକୁ ତ ବହୁତ ଭଲ କଥା। ଯଦି ନୂଆ କିଛି ଜାଣି ପାଇଲେ ଆଜି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ତ କଥା ଯାହା ବି ହେଉନା କାହିଁକି, ଭଗବାନଙ୍କ ପ୍ରତି ଭକ୍ତି ହିଁ ହେଉଛି ସବୁରି ମୂଳରେ କାରଣ। ତ ପବିତ୍ର ଶୁଭ ଦିନରେ ଜାଗରରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା। ରହିଲି, ଜୟ ଭୋଳେ ବାବା।